ଧନୁରାଶିର ବ୍ୟକ୍ତିବିଶେଷ ମାନେ ଏ ସପ୍ତାହରେ କମ୍ ପରିଶ୍ରମ କରି କଠିନରୁ କଠିନତର କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ ଏବଂ ଭାଗ୍ୟ ବଳରେ ଶୀଘ୍ର ସଫଳତା ପ୍ରାପ୍ତ ହେବ ଏବଂ ପିତାଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତ କରିବେ। ଧର୍ମ ଉପରେ ବିଶ୍ୱାସ ଆସ୍ଥା ବଢ଼ିବ, ଧାର୍ମିକ ବ୍ୟକ୍ତିଙ୍କ ସହଯୋଗ ଆଶୀର୍ବାଦ ମିଳିବ ଏବଂ ରକ୍ତ ସମ୍ପର୍କୀୟଙ୍କ ସହଯୋଗ ପ୍ରାପ୍ତ କରିବାର ଯୋଗ ରହୁଛି। ପୂର୍ବରୁ କରିଥିବା ଭୁଲକୁ ସୁଧାରିବା ପାଇଁ ଚିନ୍ତା କରିବେ ଏବଂ ଲାଭ ତୁଳନାରେ କ୍ଷତି ଅଧିକ କରିବେ। ବ୍ୟାପାର ବାଣିଜ୍ୟରେ ଅଚାନକ କ୍ଷତି ପାଇଁ ମଧ୍ୟ ଚିନ୍ତିତ ରହିବେ। କମ୍ ଅର୍ଥରେ ବ୍ୟାପାର ପ୍ରାରମ୍ଭ କରିବାର ଯୋଗ ରହୁଛି। ପରିବାରରେ ସୁଖଶାନ୍ତିର ବାତାବରଣ ରହିବ। ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତ କରିବେ। ପିତାମାତାଙ୍କ ଆଶୀର୍ବାଦ ମିଳିବ ଏବଂ ସନ୍ଧ୍ୟା ସମୟରେ ଦକ୍ଷିଣ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଏ ସପ୍ତାହରେ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଦୀର୍ଘ ଦିନର ଥିବା କୋର୍ଟ କଚେରୀ ଇତ୍ୟାଦି ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ। କୌଣସି ଶୌଖିନ ସାମଗ୍ରୀ କ୍ରୟ କରିବାର ଅବସର ମିଳିବ। ନିଜର ସମସ୍ତ କାର୍ଯ୍ୟକୁ ସମାପନ କରିବା ପାଇଁ ଚେଷ୍ଟା କରିବେ ଆପଣ ଏବଂ କାର୍ଯ୍ୟକ୍ଷେତ୍ର ଚାକିରିରେ ଉନ୍ନତି ପଦୋନ୍ନତି ପ୍ରାପ୍ତ କରିବେ। ପୈତୃକ ସମ୍ପତ୍ତିର ସୁଖ ମିଳିବ ଏବଂ ନିଜ ସଞ୍ଚିତ ଅର୍ଥକୁ ଅନ୍ୟ ଜାଗାରେ ନିବେଶ କରି ସଫଳତା ପ୍ରାପ୍ତ କରିବେ। ଚାକିରି ସ୍ଥାନାନ୍ତରଣ ହେବାର ସମ୍ଭାବନା ରହୁଛି। ଗୁପ୍ତ ଶତ୍ରୁ ପାଇଁ ମଧ୍ୟ ଚିନ୍ତା ବଢ଼ିବ ଆପଣଙ୍କୁ ଏବଂ ରକ୍ତ ସମ୍ପର୍କୀୟଙ୍କ ଠାରୁ ବିଶ୍ୱାସଘାତକତା ଲକ୍ଷ୍ୟ କରିବେ। ଋଣ ଦେବା କିମ୍ବା ନେବା ଉତ୍ତମ ରହିବ ନାହିଁ। ବଡ଼ମାନଙ୍କ ସହିତ ସମ୍ପର୍କରେ ତିକ୍ତତା ଆସିବ। ଆୟ ବ୍ୟୟ ସମାନ ଲକ୍ଷ୍ୟ କରିବେ। ବ୍ୟାପାର ବାଣିଜ୍ୟରେ ସଫଳତା ଅର୍ଜନ କରିବେ କିଛି ମାତ୍ରାରେ। ପ୍ରତିକାର କରନ୍ତୁ ଏ ସପ୍ତାହରେ ଓଂ ଏଂ ସରସ୍ୱତୀ ନମଃ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ସଂଖ୍ୟା 5। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।